ସେପଟେ 5T ସଚିବଙ୍କ ବିରୋଧରେ ବର୍ଷିଲେ ମୟୂରଭଞ୍ଜ ପୂର୍ବତନ ଲୋକସଭା ସାଂସଦ ଲକ୍ଷ୍ମଣ ଟୁଡୁ ନିଜକୁ ନବୀନ ପଟ୍ଟନାୟକଙ୍କ ସାନ ଭାଇ ବୋଲି କହି ପ୍ରେସମିଟ୍ରେ କାନ୍ଦିଛନ୍ତି ଲକ୍ଷ୍ମଣ। ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ନିଜେ ମୁଖ୍ୟମନ୍ତ୍ରୀ ଆସନ ଲାଳସାରେ ପାଣ୍ଡିଆନ ଓଡ଼ିଶା ଭ୍ରମଣ କରୁଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଟୁଡୁ 2009 ମସିହାରୁ 2014 ମସିହା ପର୍ଯ୍ୟନ୍ତ ବିଜେଡି ଦଳରୁ ମୟୂରଭଞ୍ଜରୁ ଲୋକସଭା ସାଂସଦ ରହିଥିବା ବେଳେ 2019ରେ ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଦଳ ହିସାବରେ ଏଇଟା କହୁନାହିଁ, ମୁଁ ନବୀନ ପଟ୍ଟନାୟକର ସାନ ଭାଇ ହିସାବରେ, ବିଜୁ ପଟ୍ଟନାୟକ ଗୋଟେ ଦାୟାଦ ହିସାବରେ ଆଜି କଥା କହୁଛି। ଲକ୍ଷ୍ମଣ ଯିଏ ଓଡ଼ିଆ ଜାତିର ହୃଦୟରେ ଆଘାତ ଦେବା ପାଇଁ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ମନ୍ଦିରରେ ଏକ 5T ସଚିବର ମୁଖା ନେଇ କଳାପାହାଡ଼ ସାଜିକି ଲୁଟ୍ କରିବା ପାଇଁ ଚାହୁଁଛି, ତାକୁ ଜନତାରେ ପୁରେଇକି ଜନତାରେ ଧରିକି ପଞ୍ଜୁରୀରେ ପୁରେଇ ଦେବା ପାଇଁ କହୁଛି। ତାର ମାନେ ଆପଣ କ'ଣ କେଉଁ ପଞ୍ଜୁରୀ କଥା ଭାବୁଛନ୍ତି ସେଟା ଆପଣ ନିଜେ ଜାଣିଥିବେ। ସମାଜଦାର ଆଦମୀ କୋ ଇଶାରା କାଫି।